ଆଜିର ସରକାରରେ କୌଣସି ଅପରାଧୀକୁ ଘଣ୍ଟ ଘୋଡ଼ାଯିବ ନାହିଁ। ଏହା ପୂର୍ବ ସରକାରରେ ହେଉଥିଲା। ମହିଳାମାନଙ୍କ ସହିତ ହେଉଥିବା ଅପରାଧ କିଭଳି ଅଧିକ ଦଣ୍ଡବିଧାନ ହେବ ସେ ନେଇ ସେ ନିଜେ ତଦାରଖ କରିବେ। ଅତୀତରେ ମହିଳାଙ୍କ ପ୍ରତି ଅତ୍ୟାଚାର ଦଣ୍ଡବିଧାନର ସର୍ବଭାରତୀୟ ସ୍ତରରେ କମ୍ ରହିଛି। ଆଗାମୀ ଦିନରେ ସରକାର ଉଚ୍ଚ ନ୍ୟାୟାଳୟକୁ ଅନୁରୋଧ କରିବାକୁ ଯାଉଛନ୍ତି। ରାଜ୍ୟରେ 4ଟି ମହିଳା ସଂକ୍ରାନ୍ତୀୟ କୋର୍ଟ କରାଯିବ, ଫାଷ୍ଟ ଟ୍ରାକ୍ କୋର୍ଟ କରାଯିବ, ଯେଉଁଥିରେ ମହିଳା ସଂକ୍ରାନ୍ତୀୟ ଅପରାଧ କେସ୍ଗୁଡ଼ିକର ବିଚାର କରାଯିବ। କେସ୍ଗୁଡ଼ିକର ଓକିଲ ମଧ୍ୟ ମହିଳା ରହିବେ, ଯେଉଁଥିରେ ପୀଡ଼ିତା ମହିଳାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେବଳ ଦୁଷ୍କର୍ମ ପୀଡ଼ିତା ନୁହଁ, ମହିଳା ଅତ୍ୟାଚାର କ୍ଷେତ୍ରରେ ଓଡ଼ିଶାରେ ପନିସମେଣ୍ଟର ହାର କ'ଣ ଥିଲା, ଓଡ଼ିଶାରେ ଯେଉଁମାନେ ଦୋଷୀ ସେମାନେ ଧରା ପଡ଼ୁଥିଲେ କି ନାହିଁ, ସେମାନଙ୍କୁ କେଉଁ ମନ୍ତ୍ରୀ, କେଉଁ ସରକାର, କେଉଁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଥିଲେ, ଏବଂ ଦୋଷୀକୁ ସମ୍ପୂର୍ଣ୍ଣ ରୂପେ ସରକାରୀ ସହାୟତା କେଉଁମାନେ ଦେଉଥିଲେ, ପ୍ରୋତ୍ସାହନ କେଉଁମାନେ ଦେଉଥିଲେ ତାଙ୍କୁ ଆହୁରି ତାଙ୍କର ପାପକୁ ଘଣ୍ଟ ଘୋଡ଼ାଇବାକୁ, ଇଏ ସମସ୍ତ କଥା ଓଡ଼ିଶାର ଲୋକମାନେ ଜାଣିଛନ୍ତି। ତେଣୁକରି ସେ ବିଷୟରେ ବିଶେଷ କିଛି କହିବାର ନାହିଁ। ଏତିକି ତ ମୁଁ ସ୍ପଷ୍ଟତାର ସହିତ ଆଜି ସକାଳେ ବି କହିଥିଲି, ଆଜି ବି ଏବେ ବି କହୁଛି, ଗୋଟିଏ କଥା ସ୍ପଷ୍ଟତା ଅଛି ଯେ କୌଣସି ବି ମହିଳା ସମ୍ପର୍କିତ କ୍ରାଇମ୍ରେ କୌଣସି ମହିଳାଙ୍କ ଉପରେ ଅତ୍ୟାଚାର ଅନାଚାର ହେଲେ, ଅସୁବିଧାର ଶିକାର ହେଲେ, ଏ ସରକାର କଠୋରରୁ କଠୋର ପଦକ୍ଷେପ ନେବ, ଏ କଥାର ସ୍ପଷ୍ଟତା ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।